ମୁଁ ଜୁନ 8 ତାରିଖରେ ସାଇବର ଫ୍ରଡ୍ ମାନେ ଶିକାର ହେଇଥିଲି। ଆଉ ମୁଁ ମୋ ପାଖକୁ ଗୋଟେ ଆସିଥିଲା ମେସେଜ ପରେ ଗୋଟେ କଲ୍ ଆସିଥିଲା। ବାପା ସେଇଟା ଜାଣି ଗୋଟେ ଆପ୍ଟେ ଡାଉନଲୋଡ଼ କରିବା ପାଇଁ ବାପାଙ୍କୁ କହିଥିଲା। ବାପା ସେଇଟା ହେଉଛି ଆନି ଡେସ୍କ ଆପ୍। ବାପା ଜାଣିପାରିଲେନି ଯେମିତି ମୋତେ ଦେଲେ ଫୋନ, ତେଣୁ ମୁଁ ଭାବିଲି ମୋ ଟ୍ରଷ୍ଟ ଉଦିଟା ବଢ଼ିଗଲା ଟିକେ, ତେଣୁ ମୁଁ ମୋତେ ସେ ଯେମିତି ଗାଇଡ୍ କଲା ମୁଁ ଆପ୍ ଡାଉନଲୋଡ଼ କରିଦେଲି। ଆଉ କ'ଣ ନା BSNL ସିମ୍ KYC ଅପଡ଼େଟ୍ ହେବ, ଆଉ ସେଥିପାଇଁ କରିଦେଲେ ଯେମିତି ମୋତେ ଯେମିତି ଗାଇଡ୍ କଲା ମୁଁ ସେଇ ଅନୁସାରେ କରିଚାଲିଲି। ଲାଷ୍ଟକୁ ମୁଁ ତାକୁ କିଛି OTP ଦେଇନି, କିନ୍ତୁ ଦେଖିଲା ବେଳକୁ ମୋର ପଇସା ଆମ ଆକାଉଣ୍ଟରୁ 45,500 କଟିଗଲା। ଏଇଟା ମୋର 10 ମିନିଟ୍ ଭିତରେ କଟିଗଲା। ମୁଁ ଆସିକି ମୁଁ ସାଙ୍ଗେ ସାଙ୍ଗେ ସାଇବର ସେଲ୍ରେ କଲ୍ କରିକି ଦେଲି, କମ୍ପ୍ଲେନ୍ ଦେଲି। ତାପରେ ମୁଁ କଟକରେ ଯେଉଁ ଅଛି ଆମ CID ଅଫିସ୍, ସେଠି ବି ତାଙ୍କୁ ଦେଇଥିଲି, ସବୁ ଡିଟେଲ୍ସ ପୁରା ଦେଇଛି ତାଙ୍କୁ। ହଁ, ମୁଁ DCP ସାହା ପାଖକୁ ଯାଇଥିଲି ମୁଁ, କିନ୍ତୁ DCP ସାର୍ ସିଏ ବିଜି ଥିଲେ, ସେ ମୋତେ ଗୋଟେ ସେମିତି କିଛି ସାଟିସ୍ଫେକ୍ଟରି ମାନେ ଇଏ ଦେଲେନି। ମୁଁ କହିଲି ସାର୍ ମୋ ଆକାଉଣ୍ଟ ନମ୍ବର ମୁଁ ପାଇଛି, ସିଏ କହିଲେ କି ହଁ ବହୁତ ସେମିତି ଆକାଉଣ୍ଟ ନମ୍ବର ଆସୁଛି, ତେଣୁ ସେ ପଇସା ଆକାଉଣ୍ଟରେ ଥିବ ବୋଲି କିଛି ମାନେ ନାହିଁ। ତାପରେ ମୁଁ କହିଲି ସାର୍ ଆଧାର କାର୍ଡ଼ ବି ପାଇଛି, ସବୁ ଡିଟେଲ୍ସ ତା'ର ପାଇଛି, ଆପଣ ଦେଖନ୍ତୁ ଟିକେ। ସିଏ କହିଲେ ନା ସେ ଆଧାର କାର୍ଡ଼ ବି ଫେକ୍ ହେଇଥିବ ସବୁ, ଏମିତି ହେଇକି ସେ ସାଟିସ୍ଫେକ୍ଟରି ମୋତେ ଆନ୍ସର୍ ମିଳିଲାନି, ମୁଁ ପଳେଇ ଆସିଲି। ମୁଁ ନମ୍ବରରେ ତାର ଆକାଉଣ୍ଟ ନମ୍ବର ପାଇଛି ପୁରା, ତାପରେ ତାର ଆଧାର କାର୍ଡ଼, ତାର ପ୍ୟାନ୍ କାର୍ଡ଼, ଆଉ ସେଗୁଡ଼ା ସବୁ ଏକ୍ଜିଷ୍ଟ ବି କରୁଛି, ଆଉ ତା ଆକାଉଣ୍ଟ ନମ୍ବର ବି ଏକ୍ଜିଷ୍ଟ କରୁଛି ତାର। ଆଉ ଆକାଉଣ୍ଟ ନମ୍ବର ବି ମୁଁ ଭେରିଫିକେସନ୍ କରିସାରିଛି, ଆଉ ଆଧାର କାର୍ଡ଼ ବି ତାର ଜେନୁଇନ୍ ଅଛି, କିଛି ଫେକ୍ ନାହିଁ। ଆଉ ତାର ବାକି ସବୁ କଲ୍ ଡିଟେଲ୍ସ, ରେକର୍ଡ଼ିଂ, ମେସେଜ୍, ଏଇଟା ସବୁ ମୁଁ ତାର ପୁରା। ସିଏ ହେଉଛି ମାନେ ଗୋଟେ ଜଣେ ହେଉଛନ୍ତି ସେ ଯେଉଁ ମାନେ ଆମର ହାଉଡ଼ା ଇଏ ସେଠିକାର ଲୋକ ୱେଷ୍ଟ ବେଙ୍ଗଲ, ଆଉ ଜଣେ ହେଉଛନ୍ତି ବିହାରର ଆସନ ଏ ଯେଉଁ ନାରାୟଣପୁର। ହଁ, ସେ ନମ୍ବର ଯେଉଁ ଫ୍ରଡ଼ଷ୍ଟର ନମ୍ବର ଏବେ ବି ତାର ଆକ୍ଟିଭ ଅଛି, ତାର ଚାଲୁଛି ତା ନମ୍ବର, ସେ କଲ୍ କରୁଛି ସେମିତି ଲୋକଙ୍କଠୁ ଠକିକି ପଇସା ନେଉଛି, ସିଏ ଏବେ ବି ତା ନମ୍ବର ମାନେ ଆକ୍ଟିଭ ଅଛି। ହଁ, ମୁଁ ଜାଣିଲା ପରେ ସେ ଫ୍ରଡ଼ଷ୍ଟରକୁ କଲ୍ ବି କରିଥିଲି, ଆଉ ତାର ନମ୍ବର ଆକ୍ଟିଭ ଅଛି, ଆଉ ସିଏ ମାନେ ବିନା ମାନେ କାହାର ଭୟରେ ସିଏ ଏବେ ବି ମାନେ ତାର ଚଲେଇଛି ତାର ଇଏ। ଦେଖନ୍ତୁ, ପଇସା ତ ମୋର ଏକା ଯାଇନି, ବହୁତ ଲୋକଙ୍କର ଯାଇଛି, କିନ୍ତୁ ଏଇଟା ମୁଁ ଭାବୁଥିଲି କି ଗୋଟେ ଲିଙ୍କ ଯେଉଁଟାକି ଯାହାଥିରେ ସାଇବର ଫ୍ରଡ଼ଟାକୁ ମାନେ ବହୁତ ମାତ୍ରାରେ ରୋକିହେବ, ଏ କିଛି ଲୋକଙ୍କୁ ଧରିଲେ ଏଇ ଲିଙ୍କକୁ ଯାଇକି କ୍ଲୁକୁ ଯାଇକି ଆହୁରି ବହୁତ ଲୋକଙ୍କର ପଇସା ରିକଭର, ମୋର ପଇସା ତ ରିକଭର ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଲୋକଙ୍କର ପଇସା ରିକଭର ହେଇପାରିବ ଏଇ ଲିଙ୍କ ଥ୍ରୁରେ ଗଲେ, ମୁଁ ଯାହା ଭାବୁଛି। ମୁଁ ବ୍ୟାଙ୍କ ମ୍ୟାନେଜର ଯିଏ ତାଙ୍କ ସାଙ୍ଗେ ୟୁକୋ ବ୍ୟାଙ୍କକୁ ଯେଉଁ ମୋ ପଇସା ଟ୍ରାନ୍ସଫର ହେଇଛି, ମୁଁ ସେ ୟୁକୋ ବ୍ୟାଙ୍କ ମ୍ୟାନେଜରଙ୍କ ସାଙ୍ଗେ ଯାଇ କଥା ହେଇଛି, ନିଜେ ତାଙ୍କ ସିଷ୍ଟମ ସାମ୍ନାରେ ବସିକି ବି ଦେଖିଛି ଯେ ମୋ ପଇସାଟା ଟ୍ରାନ୍ସଫର ହେଇଛି ସେଠିକି, ମୋର ନାହିଁ ଆହୁରି ବହୁତ ଜଣଙ୍କ ପଇସା ଟ୍ରାନ୍ସଫର ହେଇଛି। ଆଉ ସିଏ ବି ସେଠୁ କଣ୍ଟାକ୍ଟ କଲେ ଯେଉଁ ଆମର ନାରାୟଣପୁର ଯେଉଁଠିକି ଆକାଉଣ୍ଟଟା ମାନେ ଫ୍ରଡ଼ର ଯେଉଁ ଆକାଉଣ୍ଟ ଫ୍ରଷ୍ଟର ଯେଉଁ ଆକାଉଣ୍ଟଟା ଅଛି ସେଇଠିକି ସେ କଣ୍ଟାକ୍ଟ କଲେ, ସେ କହିଲେ ହଁ ଏଇ ଆକାଉଣ୍ଟରେ ବହୁତ କମ୍ପ୍ଲେନ୍ ଆସୁଛି।